ବନ୍ଦେ ମାତରମ୍, ଭାରତ ମାତା କି ଜୟ। ନମଃ ପାର୍ବତୀ ପତେ, ହର ହର ମହାଦେବ, ଓଁ ନମଃ ଶିବାୟ। ଆଗକୁ ଆସୁଛି ପବିତ୍ର ଶ୍ରାବଣ ମାସ। ୟୁପିରେ ଯେକୌଣସି ଦୋକାନୀ ନିଜର ଫଳ, ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରସାଦ, ପୂଜା ସାମଗ୍ରୀ, ଯେକୌଣସି ସାମଗ୍ରୀ ବିକିବେ, ବିକ୍ରେତାର ନାଁ, ଦୋକାନ ମାଲିକର ନାଁ, ସମ୍ପୂର୍ଣ୍ଣ ବିବରଣୀ ନିଜ ଦୋକାନ ଆଗରେ ବୋର୍ଡ କରି ଟାଙ୍ଗ। କାଉଡ଼ିଆ ଯାତ୍ରୀମାନଙ୍କର ଶୁଦ୍ଧତା, ଆସ୍ଥା ଏବଂ ସୁରକ୍ଷା ପାଇଁ ୟୋଗୀଜୀ ଏଇଭଳିଆ ଫରମାନ ଜାରି କରିଛନ୍ତି, ଯାହାକି ଆବଶ୍ୟକ। ସର୍ବପ୍ରଥମେ ଜାଣନ୍ତୁ ୟୋଗୀ ମହାରାଜ ଏଭଳିଆ ଆଦେଶ କ'ଣ ପାଇଁ ଜାରି କରିଛନ୍ତି। କାରଣ ଜିହାଦୀ ମାନସିକତାର ଲୋକମାନେ ଚତୁରତା ପୂର୍ବକ, ଛଳପୂର୍ବକ ଯେକୌଣସି ଖାଦ୍ୟ ସାମଗ୍ରୀ ହେଉ କିମ୍ବା ପ୍ରସାଦ ହେଉ କିମ୍ବା ଫଳ ହେଉ କିମ୍ବା ମିଠା ହେଉ, ସେଥିରେ ଛେପ ପକାଇବା କିମ୍ବା ପରିସ୍ରା ପକାଇବାର ନମୁନା ପ୍ରାୟ ଆପଣ ଅନେକ ଉଦାହରଣ ଦେଖିଥିବେ। ସେ ସୋସିଆଲ ମିଡ଼ିଆ ହେଉ କିମ୍ବା ଅନ୍ୟ କୌଣସି ଭାଇରାଲ ଭିଡ଼ିଓ ହେଉ କିମ୍ବା ଗଣମାଧ୍ୟମରେ ହେଉ, ଗୋଟିଏ ନୁହେଁ, ଦୁଇଟି ନୁହେଁ, ହଜାର ହଜାର ଉଦାହରଣ ଆପଣ ଦେଖିଥିବେ। ଜିହାଦୀ ଜମ୍ବିଜ୍ ମାନେ ଖାଦ୍ୟ ସାମଗ୍ରୀରେ ପରିସ୍ରା ମିଶାଇବା, ଛେପ ମିଶାଇବା କୌଣସି ଛୋଟିଆ କଥା ନୁହେଁ କିମ୍ବା କୌଣସି ସାଧାରଣ କଥା ନୁହେଁ। ଏହା ଆମ ଶୁଦ୍ଧତା, ଆମ ଆସ୍ଥା ପ୍ରତି ଏକ କଠାରଘାତ। ଛେପ ପକାଇବା, ପରିସ୍ରା ପକାଇବା ଖାଦ୍ୟ ସାମଗ୍ରୀରେ, ଏହା ଏମାନଙ୍କ ପାଇଁ ନୀତିଦିନିଆ କାମ। ଏହା ଏମାନଙ୍କ ପାଇଁ ସାଧାରଣ କଥା। सोशल मीडिया पर ऐसे कई वीडियोस वायरल हो रहे हैं, जिनमें कहीं रोटी पर थूका जा रहा है तो कहीं फल और सब्जियों पर। इन तस्वीरों ने देश में बवाल खड़ा कर दिया है। लेकिन इस बवाल ने उस समय आग पकड़ ली जब एक्टर सोनू सूद ने रोटी पर थूकने वालों का बचाव करने की कोशिश की। ଯୋଗୀଜୀ ଆମର କଠୋର ରାଜନେତା। ସେ ସେକୁଲାର ନୁହନ୍ତି, ସେ ଧର୍ମ ନିରପେକ୍ଷ ନୁହନ୍ତି। ଅନ୍ୟ ରାଜନେତାଙ୍କ ଭଳିଆ ୟୁପିକୁ କରିଛନ୍ତି ଆତଙ୍କବାଦ ମୁକ୍ତ, ଅପରାଧ ମୁକ୍ତ। ନୋ ଜେଲ୍, ନୋ ବେଲ୍, ସିଧା ପ୍ରଭୁ ସେ ମେଲ୍। ସେଇଥିପାଇଁ ତ ୟୋଗୀଜୀଙ୍କ ଭୟରେ ଆତଙ୍କବାଦୀ ଅପରାଧୀମାନେ ଲମ୍ବା ଲାଇନ୍ ଲଗେଇଛନ୍ତି, ଆମକୁ ନେଇ ହାଜତରେ ରଖ, କାରଣ ଆମକୁ ବି 72 ହୁରୁ ଜନ୍ନତର ଟିକଟ ନ ମିଳୁ। ୟୋଗୀଜୀଙ୍କର ଏଇଭଳିଆ ନିଷ୍ପତ୍ତିରେ ହଜାର ହଜାର, ଲକ୍ଷ ଲକ୍ଷ ଭାରତୀୟ ସନାତନ ହିନ୍ଦୁ ଧର୍ମଯୋଦ୍ଧାମାନେ ଅତ୍ୟନ୍ତ ଖୁସି ଅଛନ୍ତି। ସେକୁଲାର କିଡ଼ାମାନେ ବିଳବିଳଉଛନ୍ତି ଯେ ୟୋଗୀଜୀ ଏଭଳିଆ କେମିତି ନିଷ୍ପତ୍ତି ନେଇଗଲେ? ଦୋକାନୀମାନେ ନିଜ ଦୋକାନ ଆଗରେ କାହିଁକି ବିକ୍ରେତାର ନାଁ ଲେଖିବେ? କାହିଁକି ମାଲିକର ନାଁ ଲେଖିବେ? ଭାରତ ହେଉଛି ଧର୍ମ ନିରପେକ୍ଷ। ବିଶେଷ କରି ଏନ୍ଡିଏରେ ସାମିଲ ଥିବା ବି କିଛି ଦଲାଲ ନେତାମାନେ କାନ୍ଦ ବୋବାଳି ପକାଇ ଦେଇଛନ୍ତି। ହାୟରେ, ଇଏ କ'ଣ ହେଇଗଲା, ଛାତି ପିଟୁଛନ୍ତି। କିନ୍ତୁ ଏ ଶଳେ ସେତେବେଳେ କେମିତି ଚୁପ୍ ଥିଲେ? ଯଦି ଭାରତରେ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ, ଧର୍ମ, ସମ୍ପ୍ରଦାୟ, ଜାତି ଆଧାରରେ ଆଜି ପର୍ଯ୍ୟନ୍ତ ହିନ୍ଦୁମାନଙ୍କ ସହିତ କ'ଣ ହେଉଛି? ଯେତେବେଳେ ହିନ୍ଦୁମାନଙ୍କର ଜାତି ଦେଖି ଜାତି ସାର୍ଟିଫିକେଟ୍ ବାହାର କରାଯାଉଛି, ଅନ୍ୟ କୌଣସି ମଜହବ ସମ୍ପ୍ରଦାୟର ଜନଗଣନା ହେଉନାହିଁ। ଅନ୍ୟ ମଜହବ ସମ୍ପ୍ରଦାୟର ହଜାର ହଜାର ଜାତି ଅଛି, ହଜାର ହଜାର ଫିରକା ଅଛି, ସେମାନଙ୍କର କୌଣସି ଜାତି ସମ୍ପ୍ରଦାୟ ଦେଖି ଜନଗଣନା ହେଉନାହିଁ। ସେତେବେଳେ ଏ ଦଲାଲ ଦଗଲା ମାନେ କାହିଁ ଉଁ ଚୁଁ ପଦେ କରୁନାହାନ୍ତି? ଆଜି ପର୍ଯ୍ୟନ୍ତ ଦୀର୍ଘ 75 ବର୍ଷ ପରେ ବି ହିନ୍ଦୁମାନଙ୍କର ଜାତୀୟ ଜନଗଣନା ହେଉଛି, ଜାତୀୟ ସାର୍ଟିଫିକେଟ୍ ବଣ୍ଟା ହେଉଛି, ସେତେବେଳେ ତ କାହିଁ ବିରୋଧ କରୁନାହାନ୍ତି? ଯାହାର ଶୁଦ୍ଧତା, ଆସ୍ଥା ଏବଂ ସୁରକ୍ଷା ପାଇଁ ନିୟମ କରାଯାଇଛି ସ୍ପଷ୍ଟ। ଆ ଭିତରେ ଗରିବର ମସିହା ସୋନୁ ସୁଦ ବି ଅଛି। ଆରେ, ତୋର ଇଚ୍ଛା ହେଲା ଯାହାକି କାହା ଛେପ ଖା, କାହା ପରିସ୍ରା ଖା, କାହାର ଯାଏ ଆସେ ନାହିଁ। ତୋର ଯଦି କାହା ଛେପ ପରିସ୍ରା ଖାଇବୁ ଖା, ଏଠି ଭାଷଣବାଜି କ'ଣ ପାଇଁ କରୁଛୁ? ଏଠି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି କାଉଡ଼ିଆ ଯାତ୍ରାମାନଙ୍କ ସୁରକ୍ଷା ପାଇଁ, ଶୁଦ୍ଧତା ପାଇଁ ଏଭଳିଆ ନିୟମ କରାଯାଇଛି। ତୋତେ ଯଦି ସେକୁଲାର ସୁଲେମାନୀ କିଡ଼ା କାଟିଛି, ତୋର ଛେପ ଖା, ପରିସ୍ରା ଖା, କାହାକୁ ଯାଏ ଆସେ ନାହିଁ। ବିଦେଶୀ ଶକ୍ତି, ଇସଲାମିକ କଣ୍ଟ୍ରି, ୟୁରୋପୀୟ କଣ୍ଟ୍ରି ସଦାସର୍ବଦା ଭାରତ, ସନାତନ ଧର୍ମ, ଭାରତର ଖଣ୍ଡ ଖଣ୍ଡ ପାଇଁ କାର୍ଯ୍ୟରତ। ଯେକୌଣସି ମାଧ୍ୟମ ଦ୍ୱାରା, ଏନ୍ଜିଓ ହଉ, ମିଶନାରୀ ହଉ, ଅନ୍ୟ କୌଣସି ସଂସ୍ଥା ଦ୍ୱାରା ସଦାସର୍ବଦା ଭାରତର ସର୍ବନାଶ ପାଇଁ କାର୍ଯ୍ୟରତ। ତେଣୁ ସଦାସର୍ବଦା ହିନ୍ଦୁ ଯୋଦ୍ଧା, ହିନ୍ଦୁ ନେତାମାନଙ୍କର ସାଥ ଦିଅନ୍ତୁ, କାରଣ ଧର୍ମ ସୁରକ୍ଷିତ ରହିଲେ ସବୁ କିଛି ସୁରକ୍ଷିତ ରହିବ। ୟୋଗୀଜୀଙ୍କ ଭଳିଆ ପ୍ରତ୍ୟେକ ହିନ୍ଦୁତ୍ୱ ବିଚାର ଥିବା ପ୍ରତ୍ୟେକ ଯୋଦ୍ଧାମାନଙ୍କୁ ସାଥ ଦିଅନ୍ତୁ। ୟୋଗୀଜୀଙ୍କର ଏହି ସ୍ୱାଗତ ଯୋଗ୍ୟ ପଦକ୍ଷେପରେ ଜୋରସୋର ଉପରେ ୟୋଗୀଜୀଙ୍କ ସହିତ ଛିଡ଼ା ହୁଅନ୍ତୁ। ବନ୍ଦେ ମାତରମ୍, ଜୟ ଶ୍ରୀରାମ, ହର ହର ମହାଦେବ।